ମନ୍ଦିର ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ନୟାଗଡ଼ ଶରଣକୂଳର ଲଡୁବାବାଙ୍କ ମନ୍ଦିର ହୁଣ୍ଡି ଭାଙ୍ଗି ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କା ଲୁଟିନେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ସିସିଟିଭିରେ କଏଦ ହୋଇଛି ଲୁଟ୍ର ଦୃଶ୍ୟ। ଦୁଇଜଣ ଚୋରି କରିଥିବା ସିସିଟିଭି ଫୁଟେଜ୍ରୁ ଜଣାପଡ଼ିଛି। ଶରଣପୁର ପୁଲିସ୍ ଘଟଣାର ତଦନ୍ତ କରୁଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ ସେଭେନ୍ରେ ଏହାର ଫାଷ୍ଟ ଭିଜୁଆଲ। ମନ୍ଦିର ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟିନେଇଛନ୍ତି ଦୁର୍ବୃତ୍ତ। ତେବେ ନୟାଗଡ଼ ଶରଣକୂଳର ଲଡୁବାବାଙ୍କ ମନ୍ଦିର ହୁଣ୍ଡି ଭାଙ୍ଗି ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ଲୁଟିନେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର। ବୈଦ୍ୟଭୂଷଣ, ଘଟଣାସ୍ଥଳରେ ପୁଲିସ୍ ପହଞ୍ଚି ସାରିଛି, କ'ଣ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି? ଦେଖନ୍ତୁ ନଲି, ଗତକାଲି ବିଳମ୍ବିତ ରାତିରେ ନୟାଗଡ଼ର ଶରଣକୂଳ ଯୋଉ ଲଡୁବାବା ମନ୍ଦିର ରହିଛି, ଲଡୁବାବା ମନ୍ଦିରରୁ ଗୋଟେ ହୁଣ୍ଡି ଭାଙ୍ଗିକି ଚୋରି ହେଇଛି। ଆଜି ସକାଳୁ ଯେତେବେଳେ ପୂଜକ ମାନେ ଆସିଥିଲେ ଦେଖିଥିଲେ, ତେବେ ପ୍ରାଥମିକ ଭାବେ ଜଣାପଡିନଥିଲା। କାରଣ ଦୁର୍ବୃତ୍ତ ମାନେ ଆସିକି ଚୋରି କରିଛନ୍ତି, ସେମାନେ ହୁଣ୍ଡିର ତାଲାକୁ ଭାଙ୍ଗିକି ଚୋରି କରିସାରିଲା ପରେ ପୁଣି ତାଲାକୁ ଖୋଳେଇ ଦେଇଥିଲେ। ତେଣୁ ପ୍ରଶାସନ ଏବଂ ପୋଲିସ ନ ଆସିବା ପୂର୍ବରୁ କୌଣସି ସ୍ପଷ୍ଟ ସୂଚନା ମିଳିନଥିଲା ଯେ ହେଇଛି ନା ନାହିଁ ବୋଲି। ତେବେ ପରବର୍ତ୍ତୀ ସମୟରେ ପୋଲିସ ଏବଂ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ହୁଣ୍ଡିକୁ ଖୋଲିଥିଲା। ସେଥିରୁ ଲକ୍ଷାଧିକ ଟଙ୍କା ଚୋରି ହେଇଛି ବୋଲି ଯାହା ଅନୁମାନ କରାଯାଉଛି। କାରଣ ଆମେ ମ୍ୟାନେଜରଙ୍କ ସହିତ, ଯିଏ ସୁପରଭାଇଜର ରହିଛନ୍ତି ମନ୍ଦିରର, ତାଙ୍କ ସହିତ ଆମେ କଥା ହେଇଥିଲୁ। ସେ କହିବା କଥା ଯେ ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଟଙ୍କା ହୁଣ୍ଡିକୁ ବାହାରେ ଏବଂ ଜାଗର ସମୟରେ ହୁଣ୍ଡି ଖୋଲା ଯାଇଥାଏ। ତେଣୁ ସେ ହୁଣ୍ଡିରୁ ଲକ୍ଷାଧିକ ଟଙ୍କା ଯାଇଥିବା ବୋଲି ଅନୁମାନ କରାଯାଉଛି। ତେବେ ଶରଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସିସିଟିଭିକୁ ଯାଞ୍ଚ କରୁଛି। ବର୍ତ୍ତମାନ ଯାହା ଆମେ କଥା ହେଇଥିଲୁ କିଛି ସମୟ ପୂର୍ବରୁ, ସିସିଟିଭି ଫୁଟେଜ୍ରୁ ଯୋଉ ଦୁଇ ଜଣ ଦୁର୍ବୃତ୍ତ ଆସି ଘଟଣାସ୍ଥଳରୁ ଚୋରି କରିଥିବା ସିସିଟିଭି ଫୁଟେଜ୍ରୁ ବାହାରୁଛି। ତେବେ ସ୍ପଷ୍ଟ ଭାବେ ଜଣାପଡୁ ନାହିଁ ସେ କେଉଁଠାର ବୋଲି ଜଣାପଡୁ ନାହିଁ। ବାହାର ଅଞ୍ଚଳର ଏଇଥିର ସମ୍ଭାବନା ଅଛି ବୋଲି ପୋଲିସ ଏବଂ ସୁପରଭାଇଜର କହୁଥିଲେ। ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର ଧରାଯିବ ବୋଲି ପୋଲିସ ମଧ୍ୟ କହିଛି। ବୈଦ୍ୟଭୂଷଣ, ଲଡୁବାବାଙ୍କ ମନ୍ଦିରରେ ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ, ଏଭଳି କ୍ଷେତ୍ରରେ ପୂଜକ କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ନିହାତି ଗୁରୁତ୍ୱପୂର୍ଣ୍ଣ। ସେ କାହାକୁ ସନ୍ଦେହ କରୁଛନ୍ତି କି ଏବଂ ପୋଲିସ ବର୍ତ୍ତମାନ ସୁଦ୍ଧା ସିସିଟିଭିର ହାର୍ଡ ଡିସ୍କକୁ ଜବତ କଲାଣି କି? ଦେଖନ୍ତୁ, ପୂଜକ ମାନେ କହିବା କଥା ଯେ ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟିଛି। କାରଣ ଆପଣ ଜାଣନ୍ତି ଲଡୁବାବା ଏକ ପ୍ରସିଦ୍ଧ ମନ୍ଦିର, ସ୍ୱର୍ଣ୍ଣ ମନ୍ଦିର ଏବଂ ଜାଗର ଯାତ୍ରା ସେଥିରେ ମହାସମାରୋହରେ ପାଳିତ ହୋଇଥାଏ, ଲକ୍ଷାଧିକ ଭକ୍ତ ସମାଗମ ହୋଇଥାଏ ସେହି ସମୟରେ। ତେଣୁ ଜାଗର ସମୟରେ ହିଁ ଖୋଲା ଯାଇଥାଏ ହୁଣ୍ଡିକି, ତେଣୁ ଲକ୍ଷାଧିକ ଟଙ୍କା ନିଶ୍ଚିତ ଥିବାର ସମ୍ଭାବନା ରହିଛି। ଆଉ ଗୋଟେ କଥା ହଉଛି ଯେ ଯାହା ପୂଜକ ମାନେ କହିବା କଥା ଯେ ଏଇ ଘଟଣା ବାହାରର ଲୋକ ହିଁ କରିଥିଲେ, କାରଣ ପୂଜକ ମାନେ ଏଭଳି କରିନଥିଲେ। ତାପରେ ସିସିଟିଭିରୁ ଯାହା ଅନୁମାନ କରାଯାଉଛି ଯେ ପୂଜକ ମାନଙ୍କ ଭଳି ଜଣାପଡୁ ନାହାନ୍ତି ବା ସ୍ଥାନୀୟ ଅଞ୍ଚଳର କି ଲୋକ ବୋଲି ଜଣାପଡୁ ନାହାନ୍ତି, ଯାହା ସୁପରଭାଇଜର କହିବା କଥା ମନ୍ଦିରର। ପୋଲିସ ଘଟଣାର ତଦନ୍ତ କରୁଛି ଏବଂ ତଦନ୍ତ ପରେ ଚିତ୍ର ସ୍ୱଷ୍ଟ ଏବଂ ସିସିଟିଭି ହାର୍ଡ ଡିସ୍କକୁ ଜବତ କରିବା ପରେ ହିଁ ଜଣାପଡ଼ିବ ଯେ କେଉଁ ଦୁର୍ବୃତ୍ତମାନେ ଏଭଳି ଏକ ଘଟଣା ଘଟାଇଛନ୍ତି। ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ ସମସ୍ତ ସୂଚନା ପାଇଁ।